ଶୁଭ ସକାଳ ଶିଶୁ ଭାଇ ଭଉଣୀ। ତୁମେମାନେ ସମସ୍ତେ ଭଲ ଅଛ ନା? ହଉ ତ ଠିକ୍ ଅଛି, ଆଜିର ଏଇ କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ହଉ ତ ଠିକ୍ ଅଛି ଭାଇ ଭଉଣୀ, ଦେଖ, ଗୁରୁମା ତୁମକୁ ଗୋଟେ ଫଟୋ ଚିତ୍ର ଦେଖେଇଲେ ନା? ଏଇ ଫଟୋଟି କାହାର? ଏଇ ଫଟୋଟି ହେଉଛି ମା ଦୁର୍ଗାଙ୍କର। ଆଉ ଦେଖ ତ ଭାଇ ଭଉଣୀ, ମା ଦୁର୍ଗା ନା ସିଂହ ପିଠିରେ ବସିଛନ୍ତି, ନାଇଁ କି? ତ ମା ଦୁର୍ଗାଙ୍କର ବାହନ ହେଉଛି ସିଂହ। ଆଉ ଦେଖ ତ, ମା ଦୁର୍ଗାଙ୍କର 10ଟି ହାତ ଅଛି। ଅଛି କି ନାହିଁ? ତ ମା ଦୁର୍ଗାଙ୍କର 10ଟି ହାତ ଅଛି। ଆଉ ମା ଦୁର୍ଗା 10ଟି ହାତରେ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଧରିଛନ୍ତି। ଗଦା, ତ୍ରିଶୂଳ, ଚକ୍ର, ଶଙ୍ଖ, ଧନୁଶର, ଖଣ୍ଡା, ଏମିତି ଅସ୍ତ୍ରଶସ୍ତ୍ର ଗୁଡ଼ାକ ଧରିଛନ୍ତି। ଆଉ ଜଣେ ଅସୁରକୁ ମା ଦେଖୁ ମା ଦୁର୍ଗା ମାରୁଛନ୍ତି। ସେଇ ଅସୁରର ନାଁ ହେଉଛି ମହିଷାସୁର। ଆଉ ମହିଷାସୁରକୁ ମା କେଉଁଥିରେ ମାରୁଛନ୍ତି? ତ୍ରିଶୂଳରେ। ଯେଉଁ ଅସ୍ତ୍ରରେ ମାରୁଛନ୍ତି ନା, ସେଇ ଅସ୍ତ୍ରର ନାଁ ହେଉଛି ତ୍ରିଶୂଳ। ହେଲା ତ? ମା ଦୁର୍ଗାଙ୍କର ବାହନ କିଏ? ସିଂହ। ଆଉ ମା ଦୁର୍ଗା କାହାକୁ ମାରୁଛନ୍ତି? ମହିଷାସୁରକୁ ମାରୁଛନ୍ତି। ତ ଭାଇ ଭଉଣୀମାନେ, ଏବେ ଦଶହରା ମାସ ଚାଲିଛି। ଆଉ ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ସହରମାନଙ୍କରେ ଜାଗା ଜାଗା ପୂଜା ମଣ୍ଡପ ହୋଇଥାଏ। ଆଉ ସେଇ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ହେଇଥାଏ। ଆଉ ଲୋକମାନେ ନା ବହୁତ ଦୂରରୁ ମା ଦୁର୍ଗାଙ୍କର ପୂଜା ଦେଖିବା ପାଇଁ ଆସିଥାନ୍ତି ଆଉ ଭୋଗ ବି ଖାଇଥାନ୍ତି। ତୁମେମାନେ ବି ଯାଇକି ଦେଖିଥିବ, ନାଇଁ? ହଉ ତ ଠିକ୍ ଅଛି ଭାଇ ଭଉଣୀ, ତ ମା ଦୁର୍ଗାଙ୍କର ତୁମେମାନେ ବି ପୂଜା ହେବ ଏବେ, ଆଉ ତୁମେ ପୂଜା ଯାଇକି ଦେଖିବ। ତ ଏବେ ତ କରୋନା ପାଇଁ ଭିଡ଼ ହେବନି, ନାଇଁ? ଆଉ ତୁମେମାନେ ଦେଖିବ ମା ଦୁର୍ଗାଙ୍କର କେତୋଟି ହାତ ଅଛି ଆଉ କେମିତି ଅସୁରଙ୍କୁ ମାରୁଛନ୍ତି, ସେସବୁ ଗୁଡ଼ାକ ଦେଖିବ ଆଉ ମା ବାପାଙ୍କୁ ପଚାରି ବୁଝିବ। ତ ଠିକ୍ ଅଛି, ଧନ୍ୟବାଦ।